ଓମ୍ ସର୍ବରୂପମୟୀ ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅଦହଂ ବିଶ୍ୱରୂପାଂ ତାମ୍ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 16/10/2020 ଶୁକ୍ରବାର କନ୍ୟା 30 ଦିନ ମଳ ଅମାବାସ୍ୟା ହସ୍ତା ନକ୍ଷତ୍ର ଚନ୍ଦ୍ରମା କନ୍ୟା ରାଶିରେ ବୈଦୃତ ଯୋଗ ଚତୁଷ୍ପଦ କରମ ମିଛା ଧନୁ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଘାତବାର ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶି। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶି। ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭୌତିକ ସୁଖ ସମ୍ପଦ ଆପଣ ପ୍ରାପ୍ତି ହୋଇପାରନ୍ତି। ମାତୃସ୍ଥାନୀୟମାନଙ୍କ ସହିତ ସୁସହଯୋଗ ସ୍ଥାପନ ରକ୍ଷା କରିପାରନ୍ତି। ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆପଣ ପୂର୍ଣ୍ଣ ଲାଭକୁ ପ୍ରାପ୍ତି ହୋଇପାରନ୍ତି। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗ୍ରାମଦେବୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସାମାନ୍ୟ ଯାତ୍ରା ଆପଣ କରିପାରନ୍ତି। ଶାରୀରିକ ପରିଶ୍ରମ ଦ୍ୱାରା ଅଧିକ ଅର୍ଥ ଉପାର୍ଜନ କରିପାରନ୍ତି। ଲେଖାଲେଖି ଖେଳକୁଦ କ୍ଷେତ୍ରରେ ଆପଣଙ୍କୁ ଯଶ ପ୍ରତିଷ୍ଠା ସମ୍ମାନ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସ ଶ୍ରୀ ଲକ୍ଷ୍ମୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବାକ୍ ବିତଣ୍ଡା କରନ୍ତୁ ନାହିଁ। ତର୍କାଦି ଠାରୁ ଦୂରେଇ ରୁହନ୍ତୁ। ଅର୍ଥନୀତି କ୍ଷେତ୍ରକୁ ଆପଣ ସଜାଗ ରୁହନ୍ତୁ। ଖାଦ୍ୟପେୟ କ୍ଷେତ୍ରରେ ଆପଣଙ୍କର ସନ୍ତୁଳନ ବିଗିଡ଼ି ଯାଇପାରେ। ବନ୍ଧୁ ବାନ୍ଧବୀଙ୍କ ସହିତ ଅଯଥା କଳହରେ ଆପଣ ଲିପ୍ତ ରହିପାରନ୍ତି। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପକ୍ଷୀମାନଙ୍କୁ ଖାଦ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ସାମାନ୍ୟତମ ପ୍ରତିରୋଧର ଶିକାର ହୋଇପାରନ୍ତି। ନିଜର ମାନସିକ କାମନାକୁ ଚରିତାର୍ଥ କରିବା ପାଇଁ ଆପଣ ଆଗଭର ହୋଇପାରନ୍ତି। ଜମିବାଡ଼ି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଦେବଦର୍ଶନ ଆଜି ଦିବସରେ କୌଣସି ଏକ ମହିଷୀ ମହିଳାଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଭୁବନେଶ୍ୱରୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ। ଯାନବାହନ ଆଦି ଆପଣ ସାବଧାନତା ସହିତ ଚଳାଚଳ କରନ୍ତୁ। ଆଜି ଦିବସରେ ଭୂମିଗତ କାର୍ଯ୍ୟରେ ଆପଣଙ୍କୁ ପରାସ୍ତ ହେବାକୁ ପଡ଼ିପାରେ ବା ବିବାଦଗ୍ରସ୍ତରେ ଆପଣ ଲିପ୍ତ ରହିପାରନ୍ତି। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଶ୍ରୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ କର୍ମଜଞ୍ଜାଳ ବଢ଼ିଯାଇପାରେ। ପିତୃମାନଙ୍କର ସେବା ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ପୂର୍ବରୁ ଅଟକିଥିବା ପିତୃ ସମ୍ପତ୍ତି ଆଇନଗତ ପ୍ରକ୍ରିୟାକୁ ଆପଣ ତ୍ୱରାନ୍ୱିତ କରାଇପାରନ୍ତି। ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ନାରାୟଣଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ କର୍ମଚଞ୍ଚଳ ରହିପାରନ୍ତି। କର୍ମକ୍ଷେତ୍ରର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ଆଦି କରାଇପାରନ୍ତି। ଆପଣଙ୍କ ଦ୍ୱାରା ପରିଚାଳିତ ହେଉଥିବା ବ୍ୟକ୍ତି ପ୍ରତିଷ୍ଠାନ ଅନୁଷ୍ଠାନକୁ ଆପଣ ଗୁରୁତ୍ୱ ଦେଇପାରନ୍ତି। ଆଜି ଦିବସରେ କୌଣସି ଏକ ଯଶ ଖ୍ୟାତି ସମ୍ପନ୍ନ ଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଉପଚାର ସ୍ୱରୂପ ଅଭିନୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ସୁସ୍ୱାଦୁ ଭୋଜନ ସମ୍ମାନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳ। ଇଏ ତ ଥିଲା ମେଷରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ସହଜ ଉପାୟ। ଆଜି ଦିବସର ଉପାୟଟି ଜିତ ଖୋର ବ୍ୟକ୍ତିବିଶେଷଙ୍କୁ ଶାନ୍ତ କରିବା ପାଇଁ। ପରିବାରରେ କେହି ଯଦି ଆପଣଙ୍କର ଜିତ ଖୋର ବ୍ୟକ୍ତି ଥାନ୍ତି ନତୁବା ପାଠପଢ଼ା ପିଲାମାନଙ୍କର ଜିତ ଖୋର ପ୍ରକୃତି ପାଇଁ ସ୍ମରଣ ଶକ୍ତି ହାନି ହୋଇଥାଏ। ଆଜି ଦିବସରେ ଆପଣ ବଜାରକୁ ଯାଇ ରାଶି
କିଛି କିଣି ଆଣନ୍ତୁ। ରାଶି ଆଣି ଭଲ ଭାବରେ ଧୋଇ ଖରାରେ ଶୁଖାଇ ଦିଅନ୍ତୁ। ସେହି ରାଶିକୁ ଧରି ଆପଣ ବ୍ରାହ୍ମଣଙ୍କ ଦ୍ୱାରା ବା ନିଜ ଦ୍ୱାରା ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଏକ ଏକ ମାଳା ଜପ କରନ୍ତୁ। 24 ଦିନ ଜପ କରିସାରିବା ପରେ ସେହି ରାଶିକୁ ରୋଷେଇରେ ସାତ୍ୱିକ ରୋଷେଇରେ ପ୍ରୟୋଗ କରନ୍ତୁ। ସେହି ରୋଷେଇରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଜିତ୍ଖୋର ଲୋକକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଜିତ୍ଖୋର ଲୋକର ଜିତ୍ଖୋର ମାନସିକତା ଧୀରେ ଧୀରେ କମିଯାଇପାରେ। ବିଛାରାଶି ବିଛାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହୋଇପାରେ। ସାମାନ୍ୟତମ ଆପଣ ମାନସିକ ସ୍ତରରେ ଅସନ୍ତୁଳିତ ରହିପାରନ୍ତି। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଜାଗୁଳେଇଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି ଧନୁରାଶି ବ୍ୟକ୍ତି ବିଶେଷ ବିବାଦକୁ ସମାଧାନ କରିବା ପାଇଁ ଆପଣ ପ୍ରୟାସ କରିପାରନ୍ତି। ଶତ୍ରୁମାନଙ୍କୁ ଗୁପ୍ତ ଆକ୍ରମଣ କରିବାର ଗୁପ୍ତ ଯୋଜନାମାନ ପ୍ରସ୍ତୁତ କରାଇପାରନ୍ତି। ଆଜି ଦିବସରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ ବିପରୀତ ବା ବିରୋଧାତ୍ମକ ସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ଆଜି ଦିବସରେ ସ୍ତ୍ରୀ ଲୋକମାନଙ୍କୁ ସୁସ୍ୱାଦୁ ଭୋଜନ ସମ୍ମାନ ଆଦି ଦିଅନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ରରେ ଥିବା ସମସ୍ୟାକୁ ଆପଣ ଆପୋଷ ସମାଧାନ କରାଇପାରନ୍ତି। ଏ କ୍ଷେତ୍ରରେ ଏକ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିପାରେ। ଆଜି ଦିବସରେ ଆପଣ ମାତୃମାନଙ୍କ ଠାରୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତି ହୋଇପାରନ୍ତି। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତି ବିଶେଷ କଳା ରଙ୍ଗର ବୃଦ୍ଧାଙ୍କୁ ସୁସ୍ୱାଦୁ ଭୋଜନ ସମ୍ମାନ ଦେଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତି ବିଶେଷ ପୂର୍ବରୁ ଆଣିଥିବା ଉଦ୍ଧାର କରଜକୁ ଆପଣ ପରିଶୋଧ କରିବାର ଚେଷ୍ଟା କରିପାରନ୍ତି। ଆଜି ଦିବସରେ ଅନ୍ୟମାନଙ୍କ ଠାରୁ ଜ୍ଞାନ ଆହରଣ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଗୋମାତାଙ୍କୁ ରାଶିରେ ପ୍ରସ୍ତୁତ ଖାଦ୍ୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଉତ୍ତେଜିତ ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଆଜି ଦିବସରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଇପାରେ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତି ବିଶେଷ ଆପଣଙ୍କର ଇଷ୍ଟଙ୍କୁ ସ୍ମରଣ କରନ୍ତୁ ବା ଗୁରୁଦେବଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱଆର୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି।